ରକ୍ଷାସୂତ୍ର ଯଦି ଆପଣ ପିନ୍ଧୁଛନ୍ତି, ଗୋଟେ ସମୟ ପରେ ସେଇ ରକ୍ଷାସୂତ୍ର ହିଁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେବା ଆରମ୍ଭ ହୋଇଯାଇଥାଏ। ଜାଣି ରଖନ୍ତୁ, ଆପଣ ରକ୍ଷାସୂତ୍ର ଧାରଣ କରିଥାନ୍ତି, କିଛି ପୂଜା ପାଠ ବେଳେ ଆପଣ ରକ୍ଷାସୂତ୍ର ଧାରଣ କରିଥାନ୍ତି, ତ କେବଳ 21 ଦିନ ପର୍ଯ୍ୟନ୍ତ ଧାରଣ କରିବେ। 21 ଦିନ ପର୍ଯ୍ୟନ୍ତ ଏଥିରେ ପଜିଟିଭ୍ ଉର୍ଜା ରହିଥାଏ ଆଉ ଆପଣଙ୍କୁ ଉର୍ଜାବାନ ବନେଇକି ରଖିଥାଏ, ଆପଣଙ୍କୁ ପ୍ରତିଷ୍ଠାବାନ ବନେଇକି ରଖିଥାଏ। ଆଉ 21 ଦିନ ପରେ ଯେମିତି ରକ୍ଷାସୂତ୍ର ଅସନା ହେଇଯାଏ, ସେମିତି ନେଗେଟିଭ୍ ଉର୍ଜା ତା ଭିତରେ ପ୍ରବେଶ କରିବା ଆରମ୍ଭ ହୋଇଥାଏ ଏବଂ ଆପଣଙ୍କ ମାଇଣ୍ଡକୁ ବିଚଳିତ କରିଥାଏ, ସମସ୍ତ କାମରେ ବାଧା ଆଣିଥାଏ। ଏଥିପାଇଁ 21 ଦିନ ପରେ ରକ୍ଷାସୂତ୍ରକୁ କାଢ଼ି ଡଷ୍ଟବିନରେ ନ ପକାଇ ଆପଣ ଭାସି ଯାଉଥିବା ପ୍ରବାହିତ ଜଳରେ ଆପଣ ବିସର୍ଜନ କରିଦେବେ। ଆଉ 21 ଦିନ ପରେ ଆପଣ ନୂଆ ରକ୍ଷାସୂତ୍ର ଭଗବାନ ଶିବଙ୍କୁ ଛୁଆଇଁ ଆଉ ଥରେ ଧାରଣ କରିପାରିବେ। ଏହି ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯେମିତି ସମସ୍ତେ ଏହାକୁ ଜାଣିବେ ଓ ଜୀବନରେ ଆଗକୁ ବଢ଼ିବେ। ହରି ଓମ୍, ଓମ୍ ନମଃ ଶିବାୟ।